ଦେଖିଲେ ଭକ୍ତି ଭାବରେ ଏତିକି କି ପିଲା କି ପଶୁ ସମସ୍ତଙ୍କ ମନରେ ଉତ୍କଣ୍ଠା ରହିଛି କେମିତି କାଳିଆ ସାଆନ୍ତର ରଥ କାଳିଦେବୀ କେମିତି ରଥ ଦୌଡ଼ୁଛି ପୁଣ୍ୟ ଅର୍ଜନ ଆଉ ଆମେରିକାର ଥିବା ଷ୍ଟ୍ରିଟ୍ରେ ଓସିସି ବା ଓଡ଼ିଶା କଲଚର ସେଣ୍ଟର ତରଫରୁ ପ୍ରତି ବର୍ଷ ଏମିତି ରଥଯାତ୍ରାର ଆୟୋଜନ କରାଯାଇଥାଏ ଆଉ ଏଥିରେ ସାମିଲ ହୋଇଥାନ୍ତି ସମସ୍ତ ଓଡ଼ିଆ କେବଳ ଓଡ଼ିଆ ନୁହେଁ ଓଡ଼ିଆ ଏବଂ ବିଦେଶୀମାନେ ମଧ୍ୟ ସାମିଲ ହୋଇଥାନ୍ତି ଆଉ ଭାବଗୁଣିଆ ଠାକୁର କାଳିଆର ଡୋରିରେ ବନ୍ଧା ହୋଇ ସମସ୍ତେ ଚାଲି ଆସନ୍ତି ତାଙ୍କର ଏଇ ମାନବୀୟ ଲୀଳାକୁ ଦର୍ଶନ କରନ୍ତି ଆଉ ସବୁଠୁ ବଡ଼ କଥା ହେଲା ଓଡ଼ିଶାର ଭକ୍ତି କାଳରେ ଜଗନ୍ନାଥ ଜଗନ୍ନାଥ ଆଉ ପୁରା ପରିବେଶ ହୋଇଯାଇଛି ଜଗନ୍ନାଥ ସମସ୍ତେ ଜଗନ୍ନାଥ।